ନଥିଲା ଗୋଡ଼ ହାତ ଅଚଳ ହେଇଗଲା କଥା ବୟସ ବାହାରିଲାନି। ତାପରେ ଆମେ ତାକୁ ଆମର ଜଗତସିଂହପୁର ମେଡ଼ିକାଲ ନେଇଗଲୁ। ସେଠି ସେମାନେ ଇଞ୍ଜେକ୍ସନ୍ ଦେଇ ରାତିଟା ରଖିଦେଲେ। ସକାଳୁ କହିଲେ ତମେ ଶିଶୁ ଭବନ ନେଇଯାଅ। ଶିଶୁ ଭବନ ଆଣିଲା ପରେ ସେମାନେ କହିଲେ ଆମର ଆଇସିୟୁ ବ୍ୟବସ୍ଥା ନାହିଁ, ତମେ ତାକୁ କୁଆଡ଼େ ନେଇକିରି ଯାଅ। ଏମାନେ ବୁଲି ବୁଲି ଏଇଠି ଆଣି ସମ ହସ୍ପିଟାଲରେ ପହଞ୍ଚିଲେ ଆଉ ତାକୁ ଏଇଠି ଆଣି ଆଡ଼ମିଟ୍ କଲେ। ଡକ୍ଟର ଏବେ କହୁଛନ୍ତି କି ତାର ଜିଭିଏସ୍ ଭାଇରସ୍ ନାମରେ ଏକ ରୋଗ ହୋଇଛି। ବର୍ତ୍ତମାନ କହୁଛନ୍ତି କାର୍ଡ଼ରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ପଇସା ସରିଗଲାଣି, ତମେ ଝିଅକୁ ଅଲଗା ହସ୍ପିଟାଲ ନେଇଯାଅ କି ଘରକୁ ନେଇଯାଅ। ଆମେ କେଉଁଠି ନେଇ ତାକୁ କରିବୁ? ତେଣୁକରି ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛୁ। ଆପଣମାନେ ଦୟା କଲେ ମୋ ଝିଅର ଜୀବନ ବଞ୍ଚି ଯାଇପାରିବ। ମୋର ଫୁଲ ଭଳିଆ ଝିଅ ଜୀବନ ଆଜି ମରଣରେ ଝୁଲୁଛି। ତେଣୁକରି ଆପଣମାନେ ଦୟା କରନ୍ତୁ। ମୁଁ ଆଜି ସକାଳୁ ଟ୍ରେନ୍ରେ ଆସିଲି ଆଉ ଏଠିକି ଭୁବନେଶ୍ୱରରେ ଓହ୍ଲେଇ ଏଠିକି ବସ୍ରେ ଆସିଲି। ମୋର ଦୁଇ ମାସର ଝିଅଟା ଯେମିତି ବସ୍ ଭିତରେ ସନ୍ତୁଳି ହେଇଯାଉଥାଏ, ଲୁହ ଲୁପି ମୁଁ ଆସି ମୋ ଝିଅ ପାଇଁ ଏଠି ମୋତେ ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି ଆମର ରାନୀ ଦିଦି ଆଉ ନିଶା ମହାରଣା ମ୍ୟାମ୍। ଏମାନେ ମୋତେ ଏବେ ରାନୀ ଦିଦି ଭିଡ଼ିଓ କନଫରେନ୍ସରେ କଥା ହେଉଥିଲେ ଆଉ ନିଶା ମ୍ୟାମ୍ଙ୍କୁ ଆପଣମାନେ ଦେଖୁଛନ୍ତି। ତେଣୁକରି ଆପଣମାନେ ମୋତେ ସାହାଯ୍ୟ ହାତ ବଢ଼ାନ୍ତୁ। ଆମର ଯେତେ କଳାକାର ଭାଇ ଓ ଭଉଣୀ ମାନେ ଅଛନ୍ତି ଯାତ୍ରାର ହଉ ବା ସିନେମାର ହଉ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଫୁଲ ଭଳିଆ ଝିଅ ହାନିକୁ ତାର ଜୀବନ ରକ୍ଷା କରନ୍ତୁ। ଯଦି କ'ଣ କହିଲେ ଆଜ୍ଞା, ପବ୍ଲିକ ଯଦି 100-100 ଟଙ୍କା ଦିଅନ୍ତେ ବି ମାନେ ବହୁତ ଭଲ ହୁଅନ୍ତା। ସେମାନଙ୍କର ବର୍ତ୍ତମାନ ଯାହା ମାନେ ଯେତିକି ପବ୍ଲିକ ଅଛନ୍ତି, ତେଣୁକରି ସମସ୍ତଙ୍କୁ ନିବେଦନ କରୁଛି ଯଦି ସମସ୍ତେ 100 ଟଙ୍କା ଲେଖା ଦେବେ ଭାଇମାନଙ୍କର, ତାଙ୍କର କିଛି ବି ହେଇଯିବ ମାନେ ତାଙ୍କର ମେଡ଼ିସିନ ହଉ କି ତାଙ୍କର ଟ୍ରିଟମେଣ୍ଟ ଖର୍ଚ୍ଚ ହଉ ତାଙ୍କର।